ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମନୋଜ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଆସନ୍ତୁ, ଆଉ ଗୋଟେ ଇନଫର୍ମେସନ୍। ଓସିୟୁ ଡିଷ୍ଟାନ୍ସରେ ଆଡ଼ମିସନ୍ ନେଇଥିବା, 2022ରୁ 2025 ଭିତରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଥିଲେ, ତାଙ୍କରି ପାଇଁ ଭିଡ଼ିଓଟି ରହିଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ତ ଆସନ୍ତୁ, କ'ଣ ଅଛି ଦେଖିବା ସାର୍ଟିଫିକେଟ୍କୁ ନେଇକି। ନା ଦେଖନ୍ତୁ, 26/3/2026ର ଗୋଟେ ନୋଟିସ୍ ଆସିଥିଲା। This is for the information all concern that the final certificate of learners who have successfully passed out in year 2022, 23, 24, 25 will dispatch in their respective address through speedy post phased manner. ଆପଣ ଯେଉଁ 2022, 23, 24, 25ରେ ଯେଉଁ ପାସ୍ ଆଉଟ୍ ହେଇଥିଲେ, ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ତ ଆସିଯାଇଛି, ଯାଉଛି ଫେଜ୍ ୱାଇଜ୍। ପ୍ରଥମେ 2022, 23, ଏମିତି କରିକି ଯାଉଛି। ତ ଆପଣମାନେ ଆପଣମାନଙ୍କର ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସରେ ଦେଖା କରନ୍ତୁ, ଦେଖିଲେ ପାଇଯିବେ। ଆଉ ଯଦି ପଚାରିବେ, ସାର୍, ଆମେ କେମିତି ପାଇବୁ, ଆମର ଆସିନି କ'ଣ? ତ ଫେଜ୍ ୱାଇଜ୍ ଯାଇଛି, ଆପଣ ଅପେକ୍ଷା କରନ୍ତୁ, ଯାଇ ପହଞ୍ଚିଯିବ। ତ ୟା ପାଇଁ କୌଣସି ବି ଫି ଲାଗିବ ନାହିଁ, ଯେଉଁଟା ଆପଣ ଆଡ଼ମିସନ୍ ନେଲାବେଳେ ଅଲରେଡ଼ି 500 ଟଙ୍କା ଫି ପେମେଣ୍ଟ କରିଥିଲେ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଏମିତି ଦେଖାଯିବ। ଲୋଗୋ ରହିଥିବ, ଏନରୋଲମେଣ୍ଟ ନମ୍ବର ରହିବ, ଏପଟେ ଆପଣଙ୍କର ଫଟୋ ରହିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଏଇଟା ହେଉଛି କଳା ସ୍ନାତକୋତ୍ତର ଇଂରାଜୀରେ ପ୍ରଥମ ଶ୍ରେଣୀରେ ଗୋଟେ ପିଲାର ପାସ୍ ଆଉଟ୍ ହେଇଛି 2023 ମସିହା। ଦେଖନ୍ତୁ, ଜୁନ୍ 23ରେ ସମାପ୍ତ କରିଛି। ତା ତଳକୁ ସ୍କ୍ରୋଲ୍ କରିବେ, ଇଂଲିଶରେ ବି ସେମ୍ ଲେଖା ହେଇଥିବ ସେଇଟା। ତ ତା ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏମିତି ସାର୍ଟିଫିକେଟ୍ ଆସିବ। ଆପଣଙ୍କୁ ଦେଖାଇ ଦେଉଛି। ଲୋଗୋ ଥିବ ଆମର, ଡେଟ୍ ପଡ଼ିଥିବ, ବାରକୋଡ଼୍ ଥିବ, କୁଳପତି ସାଇନ୍ ହେଇଥିବ। ଏମିତି ଗୋଟେ ସାର୍ଟିଫିକେଟ୍ ଆସିବ। ଆପଣମାନେ ଯଦି ସାର୍ଟିଫିକେଟ୍ ଆସିନି, ତ ଅପେକ୍ଷା କରନ୍ତୁ, ଆସିଯିବ। ଆଉ ଏହା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ଆସିନାହିଁ, ତ ଆପଣ ଲଗ୍ଇନ୍ କରି ଯେଉଁ ଆଇଡି ପାସୱାର୍ଡ଼, ଆପଣଙ୍କ ଆଡ୍ରେସ୍ ଠିକ୍ କରିଦିଅନ୍ତୁ, ସେଇ ଆଡ୍ରେସ୍ରେ ହିଁ ସାର୍ଟିଫିକେଟ୍ ଆସିଯିବ। ଏହା ଥିଲା ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଆସିନି, ତ ଆସିଯିବ, ଅପେକ୍ଷା କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।